नतमस्तक प्रणाम जणु स्मृतिचारण करने को जाऊे अमरात्मार सद्गति तो हो सारे जेहेतु से 84 नर्क को पार हो 88 वर्ष 7 मास 14 दिन में पदार्पण करते 79 वर्ष से स्वर्गारोहण कले से स्वर्गप्राप्ति हो सारी 89 88 वर्ष 7 मास 14 दिन होता 26/12/2025 सुधा। तेणु यही सभा आम समस्ते एकजुट होइछे समस्त अनेक प्रत्येक छात्र अच्छा सार भी पुरातन छात्र समस्त आम एकजुट होइछे समस्त शिक्षक शिक्षयित्री जो मैंने कि विषय जानी ना केवल इनकमेंसी जो आम बरणी थी से लक्ष्य कर जापारे शोक सभा खबर पाई से अनुभव करें से आज से विषय किसी जान सुख संपदा शत्रुर्दास विनाशांच मध्य पंच आम वन विद्यालय पंचशाखा भाव में शिक्षक करुवा मोर पूज्य गुरु श्रीयुक्त शरतचंद्र स्वाई महोदय को अनुरोध रखे से सार विषय विस्तृत जानते वक्तव्य समस्त मोर सम्मान एवं स्नेह जन शरतचंद्र विद्यालय पूर्वतन शिक्षक जो महात्मा सूची सभा शोक सभा पालन हो से मोर पूज्य गुरु श्रीयुक्त दीनबंधु शयन
ନମ୍ବର ରହେ। ବେଳେବେଳେ ନମ୍ବର ସେଟା କମିଗଲେ ମୁଁ ମନ ଦୁଃଖ କରେ, ସେ ବିରକ୍ତ ହୁଅନ୍ତି। ତେଣୁ ସପ୍ତାହରେ ଆସିବୁ ମନ ଦୁଃଖ କରୁଥିଲି, ମୁଁ ତଳକୁ ମୁଣ୍ଡ ଠିଆ ହୁଏ। ମୁଁ କି ତୁ ପରା ସେ ଟିଚର ନମ୍ବର ଆଟେମ୍ପ୍ଟ କରିନୁ, ଆନ୍ସର କରିନୁ, ଫୋନ ନମ୍ବର ରହିବ କେମିତି? କିନ୍ତୁ ନାଇଁ ସାର୍ ମୁଁ ଛାଡ଼ି ଯାଇଛି ବୋଲି ମନ ଦୁଃଖ କରୁଛି। କେତେ ଭଲ ପାଆନ୍ତି ଏଇସବୁ ସବୁ। ମୁଁ କ୍ଲାସରେ ଫାଷ୍ଟ ହୁଏ ଇଂଲିଶର କାଙ୍ଗାଳି ନମ୍ବର, ସେ ସେକେଣ୍ଡ ହୁଏ। ମୋତେ ପ୍ରତିଦିନ ଆସି କହିବ ଶରତ ତତେ ସାର୍ମାନେ ଭଲ ପାଉଛନ୍ତି ବୋଲି ନମ୍ବର ଦେଇ ଦେଉଛନ୍ତି, ତୁ ଫାଷ୍ଟ ହେଇଯାଉଛି। ମୁଁ କହିଲି କାହିଁକି ତତେ କାହିଁ ଭଲ ପାଉନାହାନ୍ତି? ନା ଆମେ ତ ବାଳୁଙ୍ଗା ପିଲା, ଦୁଷ୍ଟ ପିଲା, ଆମକୁ କ'ଣ ଭଲ ପାଇବେ? ମୁଁ କହିଲି ତୁ ବାଳୁଙ୍ଗା ହବ ନା, ତୁ ଫାଷ୍ଟ ହେଇଯିବୁ, ସାର୍ ଅଧିକ ନମ୍ବର ଦେବେ, ଫାଷ୍ଟ ହେଇଯିବୁ। ନା ନାଇଁ ତୋ ଭଳିଆ କ'ଣ ଆମେ ଏତେ ଶାନ୍ତଶିଷ୍ଟ ହେଇପାରିବୁ? ସାର୍ ଏଇ କଥା ନୋଟିସ୍ କରିଦେବେ, ଡାକିବେ ଶରତ ଆସିଲେ ପତ୍ର କାଗଜ କଲମ ଖାତା କିଣିବା ପାଇଁ ମଧ୍ୟ ସମ୍ବଳ ବାପା ଆମର ନଥିଲେ, ଭାଇ ଆମର ଯୋଗାଇ କରିନଥିଲେ। ତେଣୁ ଯେଉଁ ହୋମ୍ ଟାସ୍କ ଦିଆଯାଏ ଖାତା ଫାତା ସବୁ, ମୁଁ ସବୁ ଖାତା କରେ, ସାର୍ଙ୍କର ସାଇନ୍ସ ଏବଂ ମ୍ୟାଥମେଟିକ୍ସ ଖାତା କରେନି। ପରେ ସବୁଦିନେ ସବୁ କଥା ଗୋଟି ଗୋଟି ହେଇ ମାନେ ପଢ଼ୁଛି ଏବଂ ମାନେ ପଢ଼ୁଥିବ ମଧ୍ୟ। ସେ ଜଣେ ବିଜ୍ଞ ଲୋକ। ସାର୍ଙ୍କର ଛାତ୍ର ହିସାବରେ, ପ୍ରଧାନ ଶିକ୍ଷକ ହିସାବରେ ସମସ୍ତ କଥା ମନେ ପଡ଼ି ସେ ପୂଜ୍ୟ ଗୁରୁଙ୍କ ପାଦପଦ୍ମରେ ଅଶ୍ରୁ ଢାଳି ତାଙ୍କୁ ସମ୍ମାନ ଜଣାଇ ସବୁ ପ୍ରାପ୍ତି ହିସାବରେ କରି ଭାବି ତାଙ୍କ ବକ୍ତବ୍ୟ ରଖିଛନ୍ତି। ସେ ମଧ୍ୟ ରେଣୁକା ମା। ଆଜି ଦୁଃଖଦ ସମୟ, ଦୀନବନ୍ଧୁ ସାର୍ ଇହଧାମ ପରିତ୍ୟାଗ କରି ସାରିଲେଣି, କିନ୍ତୁ ମନେ ପଡ଼ୁଛି ତାଙ୍କ କଥା। ଏଇ ସ୍କୁଲରେ ମୁଁ ଚତୁର୍ଥରୁ ଏକାଦଶ ଶ୍ରେଣୀରେ ପାଠ ତାଙ୍କ ପଢ଼ୁ। ତାଙ୍କର ସବୁ କାର୍ଯ୍ୟକ୍ଷେତ୍ର ଏପରି ଆମକୁ ମାର୍ଗଦର୍ଶିକା ଦେଇଥିଲା ଯେ ଆମେ ଗୋଟିଏ ଗୋଟିଏ ସେତେବେଳେ ସବୁ ମଣିଷ ହୋଇ ସରକାରୀ ଚାକିରି କରି ସେଥିରୁ ଅବସର ନେଇଛୁ। ସେ ଏକାଧାରରେ ସବୁ ଗୁଣର ଅଧିକାରୀ ଥିଲେ। ସେ କେତେ ସୁନ୍ଦର ବ୍ୟବହାର ତାଙ୍କର ଥିଲା। ପିଲାମାନଙ୍କୁ ଆମେ ଦେଖିଲେ ତାଙ୍କୁ ଭୟ କରୁ। ସେ ଆମକୁ ବାଡ଼ାନ୍ତିନି, କିଛି କରନ୍ତିନି, ଦେଖିଲେ ଆମର ଭୟ। ପାଠ ଯାହା ଦେଇଥିଲେ କରିକି, ଯାହା ଶାନ୍ତି ଶୃଙ୍ଖଳା କରି ଦେଖାଯାଉଥିଲା। ଆମେ ଏପଟୁ ଗଲାବେଳେ ଏଇ ଛୋଟ ଛୋଟ ଆମ୍ବ ସେତେବେଳେ ହେଉଥିଲା, ଆମ୍ବ ବହୁତ ଫଳିଥାଏ, ବଉଳ ହେଇଥାଏ। ଆମେ ତ ଡେଙ୍ଗା ଡେଙ୍ଗା ପିଲା ଥିଲୁ ଆମ ସାଙ୍ଗମାନେ, ତେଣୁ ଆମର ତ ଭୟ ସାର୍ଙ୍କୁ। ଆମେ ଯେତେବେଳେ ଏପଟୁ ସେପଟୁ କ୍ଲାସ୍କୁ ଯିବୁ, ଆମ ମୁଣ୍ଡ ଉପରେ ଆମ୍ବ ବାଜିବ, ବଉଳ ବାଜିବ, ଆମେ ଅନେଇବୁନି କି ଆମ୍ବଟାକୁ ଛିଡ଼େଇ ଦେବୁନି, ଆମର ଭୟ ଆଉ। ତେଣୁ ଏହିପରି ତାଙ୍କର ନୀତି ଆଦର୍ଶ ଏବଂ ସେ ଏକାଧାରରେ ସବୁ ଗୁଣର ଅଧିକାରୀ ଥିଲେ। গুরুজি আজি এ দিনরে তোমার স্মৃতি পড়ে মনে, তোমার ঠারু শিক্ষা লাভ করি মনে হইଅছি বড় দিনে, হইଅছি বড় দিনে। তুম আগমন কসদা ভুবন, তুম আগমন কসদা ভুবন। কেতে কেতে পিলা হইলে বিদ্বান, কেতে কেতে পিলা হইলে বিদ্বান। তিনি দশন্ধিরু এটি বিদ্যমান, তিনি দশন্ধিরু এটি বিদ্যমান। গড়িছিল তাকো বকুড়র বন, গড়িছিল তাকো বকুড়র বন। পড়িয়া গাড়িয়া পুরী। ଉପସ୍ଥିତ ଥିବା ମୋର ଗୁରୁଜୀ ଶ୍ରୀଯୁକ୍ତ ଶରତ କୁମାର ସାହୁ ଏବଂ
ଇ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ମହୋଦୟ, ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଏବଂ ଏ ଉପରେ ଯେତେ ଶିକ୍ଷକ ଆଉ ଛାତ୍ର ଆଉ ତା ଛଡ଼ା କର୍ମଚାରୀ ଯେତେ ଏ ବିଦ୍ୟାଳୟ ସହିତ ଜଡ଼ିତ ଏବଂ ଉପକୃତ ହେଇଛନ୍ତି ଏବଂ ଜଣେ ଛାତ୍ର ଏବଂ ତାଙ୍କର ବନ୍ଧୁ ଅଜୁଳକୁ ଆମକୁ ଗୁରୁଗୁରୁ ପିଲାମାନେ ମୋର ସ୍ୱର୍ଗତ ପ୍ରଧାନ ଶିକ୍ଷକ ଏକ ସମୁଦ୍ର। ବନ୍ଧୁ କହିଲି 2 ମିନିଟରେ କୁହ। I want one day to tell the good qualities of my headmaster. ପିଲାମାନେ ଯେଉଁ ଅଛନ୍ତି ସେମାନେ ଭାବୁଥିବେ କେତେ ସ୍କୁଲକୁ ହେଡ଼ମାଷ୍ଟର ଆସୁଛନ୍ତି, ହେଡ଼ମାଷ୍ଟର ଯାଉଛନ୍ତି, କିନ୍ତୁ ଇଏ ଗୋଟେ କେମିତିଆ ହେଡ଼ମାଷ୍ଟର ଯେ ୟା ବି ଏମିତି ଶୋକସଭା କରାହେଉଛି। ଆମକୁ ଗୋଟେ ବସେଇ ଗୋଟେ ପ୍ରଥମ ଦିନ ସ୍କୁଲର ପ୍ରଥମ ଦିନ ବର୍ଷର ପ୍ରଥମ ଦିନରେ ଆମକୁ ବସେଇଛନ୍ତି, କିନ୍ତୁ ସେଠି ତାଙ୍କଠି କ'ଣ ଥିଲା ବୋଲି ଆମେ ସେ ହେଉଛୁ, ଆସିଛୁ ବସିଛୁ ଏଠି ତାଙ୍କୁ କିଛି ସମୟ କହିବା ପାଇଁ। ଯିଏ ସରୋଜ ସ୍ୱାଇଁଙ୍କ ପରି ମହାନ ବ୍ୟକ୍ତିତ୍ୱ, ମହାନ ଶିକ୍ଷକ ସୃଷ୍ଟି କରିପାରିଛନ୍ତି ଏବଂ ଏହିପରି ଅନେକ ଛାତ୍ର ମଧ୍ୟ ତାଙ୍କର ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି। ଏହି ଅନୁଷ୍ଠାନରେ ଜଣେ ଶିକ୍ଷକ ଥିଲେ ଶ୍ରୀ ବାନାମର ଜେନା ମହୋଦୟ। ଇଂଲିଶରେ ତାଙ୍କର ଅଗାଧ ଜ୍ଞାନ ଥିଲା। ମୁଁ କ୍ଲାସ୍ 4ରେ ପଢ଼ିଲା ବେଳେ ଥରେ ତାଙ୍କ ପାଖରେ ଇଂଲିଶ ଟ୍ରାନ୍ସଲେସନ୍ କରିକି ଦେଖୁଥିଲି ଏବଂ ସେତେବେଳେ ଶିକ୍ଷକ ଯେଉଁମାନେ ଆଜିକାଲି ଟ୍ୟୁସନ୍ ଗୋଟେ ପ୍ରଫେସନ୍ ହେଇଛି, କିନ୍ତୁ ଆମକୁ ସ୍କୁଲ ଆୱାର ପରେ ଟ୍ୟୁସନ୍ ଯେଉଁ ଟ୍ରାନ୍ସଲେସନ୍ ଦେଖିବାକୁ ଆଜିର ଯେଉଁ ସଭାର ଯେଉଁ ମୁଖ୍ୟ ଆମର ଦିନମୟ ସପ୍ତୀ ସିଏ ସାର୍ ମାନେ କହିଥାନ୍ତି ପିଲାଙ୍କୁ 4ଟା ପରେ ଦେଖିବ, ସାହାଯ୍ୟ କରିବ। ଆଜି ଆମେ ଯେଉଁ ସ୍ମୃତି ସ୍ଥାପନ କରୁଛେ କହିବା ଏତେ ପାରିବି ନାହିଁ, ଏତିକି ଖାଲି କହୁଛି ସେ ଗୋଟେ ମଣିଷ କରିଛନ୍ତି ଗୋଟିଏ ପଦରେ, ଗୋଟିଏ ପଦ କଥା ସେ ମଣିଷ କରିପାରିଛନ୍ତି, ସେତିକି ଖାଲି କହିବି, ଆଉ କିଛି କହିବି ନାହିଁ। କି ବି ସେ କରିନି ଆଣି ଖାତା ଖାତା କରୁନାହିଁ ଗଙ୍ଗାଧର ବାବୁ, ତମ ଗାଁରେ ମୋର ବଢ଼ିଆ ছিল ମୋର ଗଙ୍ଗାଧର ବାବୁ ଇଏ କ'ଣ ସେ ଖାତା ଆଣୁନି। ଗଙ୍ଗାଧର ସାର୍ ଦେଖେଇଦେଲେ ମୋତେ, କହିଲେ ସାର୍ ଆଉ ଖାତା ହାଣ୍ଡି ମାଙ୍କଡ଼ କିଛି ମାରୁଛି, ଏ ଖାତା ଆଣିବ କୋଉଠି, କ'ଣ କରୁଛି ବାବା, ମୁଣ୍ଡ ଲାଗୁଛି। ଏତିକି ପଦେ କଥା କହିଲେ ରଥ ସାର୍, ଛାତ୍ର ସାର୍ ତାକୁ ଟିକେ ଇଂଲିଶ ଲେଖ, ସବୁ ବଢ଼ିଆ ପିଲାଣି ସବୁ ସବଜେକ୍ଟ ଭଲ ହେଉଛି, ଇଂଲିଶ ଆସୁନି। ରଥ ସାର୍ କହିଲେ ୟାର ସରସ୍ୱତୀଙ୍କର ପିଣା ଗଣେଶ ଥୋଡ଼ ବାଳ ଆପଣ ଘଷିରେ ମଧ୍ୟ ଇଂରାଜୀ ହେବ ନାହିଁ। ତିଳ ତିଳ ଦଗ୍ଧ କରି ଏ ଅଞ୍ଚଳ ପାଣି କାଦୁଅରେ ଭରା ଥିଲା, ନଈନାଳରେ ଭରା ଥିଲା। ସେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହୋଇ ସୁଦ୍ଧା ଏ ଅନୁଷ୍ଠାନକୁ ଏକ ବିରାଟ ରୂପରେଖ ଦେବା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ସେ ଏଇଠାରେ ପଡ଼ି ରହି ଘରକୁ ନ ଯାଇ ଏଇ ଛୋଟିଆ ବୃକ୍ଷକୁ ବିରାଟ ଧୂମରେ ପରିଣତ କରିପାରିଛନ୍ତି। ସ୍ୱଳ୍ପ ସମୟ ଭିତରେ ତ ସମସ୍ତେ କହିବେ, କହିସାରିଲେଣି ତ ବହୁତ କଥା ତାଙ୍କ ବିଷୟରେ କହିଲେ ସରିବ ନାହିଁ। ତାଙ୍କ ପିରିୟଡ଼ରେ ଏକ ସୁବର୍ଣ୍ଣ ଯୁଗ ଥିଲା। ସବୁ ମାଷ୍ଟରମାନେ ଏବଂ ଗ୍ୟାଙ୍ଗ ତେଉଗୁଡ଼ା ଜୀବନରେ ମୁଁ 7ଟି ସ୍କୁଲରେ ପଢ଼ିଛି, 10 ଜଣ ହେଡ଼ମାଷ୍ଟର ସହିତ ମିଶିଛି, କିନ୍ତୁ ସେ 10 ଜଣଙ୍କ ଭିତରୁ ଦୀନବନ୍ଧୁ ଶରତ ଥିଲେ ସ୍ୱତନ୍ତ୍ର। ଏଇଥିପାଇଁ ସେ ଥିଲେ ସ୍ୱତନ୍ତ୍ର, ସେ ଜଣେ ବାସ୍ତବରେ ଆମର ଶାସ୍ତ୍ର କହେ ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ, ଦୀକ୍ଷା ଗୁରୁ, ଆଧ୍ୟାତ୍ମ ଗୁରୁ। ଏ ଗୁରୁମାନଙ୍କ ଭିତରେ ଆଧ୍ୟାତ୍ମ ଗୁରୁ ଶ୍ରେଷ୍ଠ। କିନ୍ତୁ ସେ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ, ମୁଁ ପିଲାବେଳେ ତାଙ୍କ ସାଙ୍ଗରେ ପ୍ରଥମେ ମିଶିବା ପରେ 26 ତାରିଖ ଦିନ ମୁଁ ଯାଉଥିଲି ଅଡ଼ଶପୁର, ସତ ସାର୍ ଦେଖାହେଲେ ବାଟରେ, ସାର୍ଙ୍କୁ ସାଙ୍ଗରେ ନେଇକି ଗଲି, ଡିମେରି ଛକରେ ଛାଡ଼ିଲି। ତାପରେ ଅଡ଼ଶପୁର ଯାଇ ପହଞ୍ଚି ଅଜୟଙ୍କୁ ଫୋନ୍ କଲା ଯେ ସାର୍ ଆଉ ନାହାନ୍ତି, ତୁ ଗ୍ରୁପରେ ମେସେଜ୍ କର। ତେଣୁ ସ୍କୁଲର ଆତ୍ମା କହିଲେ এই ଅଞ୍ଚଳ ବୁଝେ ଦୀନବନ୍ଧୁ ଶତପଥୀଙ୍କୁ ଏବଂ ତାଙ୍କର ଟିମ୍କୁ। ତାଙ୍କ ଟିମ୍ରେ ଯେଉଁମାନେ ଥିଲେ ଆଗ ଧାଡ଼ିରେ ଶରତ ସାର୍ ମଧ୍ୟ ଅଛନ୍ତି, ଆମର ପୂଜ୍ୟଗୁରୁ।
ए विद्यालय में पंचम श्रेणी पर्यंत पढ़ी एवं से समय सार व्यक्तित्व किछि मात्रा अनुभव करिछि चेष्टा करिछि ए विद्यालय जो मुझे सेवा करवा सुजोग पाइली किंचित मात्रा विद्यालय गौरव को बजाय रखा भाई पाठ पढ़ुए षष्ठ खोल टे बजे जानी था ये विद्यालय को प्रथम कर त्रिलोचन कानून एमएलए ही आसी था मोर बड़ भाई त्रिलोचन महांती ये अच्छा आम दी भाई रवि षडंगी चक्रधर दास शुणर पिला दे मन एमती दिने थिला दिन गुरु शिष्यर परंपरा आम सार सबुठू नियारा ओडिशा मध्य कटक कटक एक सरदाटक नथिला किछि बाटघाट लक्ष्मी नारायण विद्यापीठ कटक जिला मध्य सार लक्ष्मी नारायण विद्यापीठ को नमस्कार तही मध्य आम सार एक बलियार तही मध्य महारथी नाम दीनबंधु शतपथी